ନମସ୍କାର, ଜୟ ଜଗନ୍ନାଥ। ଚନ୍ଦ୍ରାୟଣ 3ର ସଫଳତାକୁ 2 ସପ୍ତାହ ପୂରା ହେଇନି, ଇସ୍ରୋ ପୁଣି ଥରେ ଇତିହାସ ରଚିବାକୁ ଯାଉଛି। ଆଦିତ୍ୟ ଏଲ୍ 1 ମିଶନ। ଆଜି ଇସ୍ରୋର ଆଖି ଚନ୍ଦ୍ର ଉପରେ ନାହିଁ, ବରଂ ସୂର୍ଯ୍ୟ ଉପରେ ଅଛି। ଆସ ବୁଝିବା ଏହି ମିଶନକୁ ଭଲ ଭାବରେ ଏହି ଭିଡ଼ିଓଟିରେ। ଆଦିତ୍ୟ ଏଲ୍ 1 ଇଣ୍ଡିଆର ପ୍ରଥମ ମିଶନ, ଯିଏ ସୂର୍ଯ୍ୟକୁ ଅଧ୍ୟୟନ କରିବ। ମହାକାଶ ଗବେଷଣା ସଂଗଠନ ଇସ୍ରୋ ଶନିବାର ଦିନ ଭାରତର ପ୍ରଥମ ସୌର ମିଶନ ଏଲ୍ 1 ଲଞ୍ଚ କରିସାରିଛି। ସକାଳ 11ଟା ବାଜି 50 ମିନିଟରେ ଶ୍ରୀହରିକୋଟାଠାରୁ ଲଞ୍ଚ କରାଗଲା। ଏହି ମିଶନର ନାମ ଆଦିତ୍ୟ ଏଲ୍ 1 ରଖାଯାଇଛି, କାରଣ ଆଦିତ୍ୟ ଅର୍ଥ ସୂର୍ଯ୍ୟ ଏବଂ ଏଲ୍ 1ର ଅର୍ଥ ଲାଗ୍ରେଞ୍ଜ ପଏଣ୍ଟ। ଲାଗ୍ରେଞ୍ଜ ପଏଣ୍ଟ ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ସେହି ସ୍ଥାନ ଯେଉଁଠି ରହି, ଅର୍ଥାତ୍ ଯେଉଁ ପଏଣ୍ଟରେ ଆଦିତ୍ୟ ଏଲ୍ 1 ସୂର୍ଯ୍ୟ ଅଧ୍ୟୟନ କରିବ। ଲାଗ୍ରେଞ୍ଜ ପଏଣ୍ଟ ୱାନ୍କୁ ସାଧାରଣତଃ ବୈଜ୍ଞାନିକ ଭାଷାରେ ଏଲ୍ 1 ଭାବରେ ଜଣାଯାଏ। ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଏହିପରି ପାଞ୍ଚଟି ପଏଣ୍ଟ ଅଛି ଏବଂ ଏହି ପାଞ୍ଚଟି ପଏଣ୍ଟ ମଧ୍ୟରୁ ଗୋଟିଏ ହେଉଛି ଲାଗ୍ରେଞ୍ଜ ପଏଣ୍ଟ ୱାନ୍। ଲାଗ୍ରେଞ୍ଜ ପଏଣ୍ଟ ୱାନ୍ରେ ସୂର୍ଯ୍ୟ ଏବଂ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ସନ୍ତୁଳିତ ରହିଥାଏ ଏବଂ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ଗଠନ ହୁଏ। ଅର୍ଥାତ୍ ଯେତେବେଳେ କୌଣସି ବସ୍ତୁ ଏହି ସ୍ଥାନରେ ରଖାଯାଏ, ତାହା କମ୍ ଶକ୍ତିରେ ସହଜରେ ସେଠାରେ ସ୍ଥିର ହୋଇ ରହିଥାଏ। ଇସ୍ରୋ ଏହି ମହାକାଶ ଯାନକୁ ଲାଗ୍ରେଞ୍ଜ ପଏଣ୍ଟ ୱାନ୍ରେ ହାଲୋ କକ୍ଷ ପଥରେ, ଅର୍ଥାତ୍ ସୂର୍ଯ୍ୟ ଏବଂ ପୃଥିବୀର ମଧ୍ୟରେ ହାଲୋ କକ୍ଷ ପଥରେ ରଖାଯିବ। ତେଣୁ ଏହି ମିଶନର ନାମ ହେଉଛି ଆଦିତ୍ୟ ଏଲ୍ 1। ଏହି ପଏଣ୍ଟ ପୃଥିବୀଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ ରହିଛି। ଇସ୍ରୋ ପକ୍ଷରୁ ମିଳୁଥିବା ସୂଚନା ଅନୁସାରେ, ଲଞ୍ଚିଂର 4 ମାସ ପରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବ ଏଲ୍ 1। 2024 ଜାନୁଆରୀରେ ତଥ୍ୟ ସଂଗ୍ରହ ଆରମ୍ଭ କରିବ ଆଦିତ୍ୟ ଏଲ୍ 1। ଅନେକ ଲୋକ ସୋସିଆଲ ମିଡ଼ିଆରେ ପ୍ରଶ୍ନ ଉଠାଉଛନ୍ତି ଯେ ଇସ୍ରୋର ଆଦିତ୍ୟ ଏଲ୍ 1 ସୂର୍ଯ୍ୟକୁ ଯିବ କି? ତେବେ ଆଦିତ୍ୟ ଏଲ୍ 1 ସୂର୍ଯ୍ୟକୁ ଯିବ ନାହିଁ। ପୃଥିବୀଠାରୁ ସୂର୍ଯ୍ୟ ପର୍ଯ୍ୟନ୍ତ ଦୂରତା ପ୍ରାୟ 15 କୋଟି କିଲୋମିଟର। ଆଦିତ୍ୟ ଏଲ୍ 1 ମହାକାଶ ଯାନ ପୃଥିବୀଠାରୁ, ଅର୍ଥାତ୍ ଲାଗ୍ରେଞ୍ଜ ପଏଣ୍ଟକୁ ଯିବ ଏବଂ ସେଠାରୁ ସୂର୍ଯ୍ୟକୁ ଅଧ୍ୟୟନ କରିବ ସହ ତଥ୍ୟ ସଂଗ୍ରହ